ରନ୍ଧା ହବନି ନା ଆମେ ଗୋଟେ ବେଲି ତ ଦୁଷ୍ଟ ହଉଛି ଯେ କହିବାକୁ ନାହିଁ ଏଇଟା ଦେଖିକି ଇମେଜ କଲେ କି କ'ଣ କରି ଡାକିବ ଆଉ ତାକୁ କିଛି କରିକି ଛୁଆ ଖାଇବେ Kenapa tidak dari sini, Bang? Tidak cocok. Aku kayak gini ya. Naik. ଆଉ ଖାଲି ହିଙ୍ଗୁ ଟିକେ ପକେଇବ ଆଉ ମେଥି ପାନ ଗୋଟା ମେଥି ଅଛି କି ବା ନାଇଁ ବା ମେଥିଟା ଆଣିଆ ଚିନିଟା ଆଣିଆ